ଆମେ ଏବେ ଯେଉଁ ଆସନ କରିବା ତା ନାଁ ହେଉଛି ମଣ୍ଡୁକା ଆସନ। ମଣ୍ଡୁକ ମାନେ ହେଉଛି ବେଙ୍ଗ। ତ ବେଙ୍ଗରୁ ଏ ଆସନଟି ନିଆଯାଇଛି, କାରଣ ଯେତେବେଳେ ଆମେ ଆସନଟି କରିବା ବେଙ୍ଗ ଆକୃତିରେ ଆମେ ଆସନଟି କରିବା। ତ ଆସନ୍ତୁ ଆମେ ଆରମ୍ଭ କରିବା ମଣ୍ଡୁକା ଆସନ। ପ୍ରଥମେ ଆମେ ବୁଲିଯିବା, ଏଇଠି ଆମେ ବସିଯିବା। ପ୍ରଥମେ ବାଁ ଗୋଡ଼, ତାପରେ ଡାହାଣ ଗୋଡ଼ ଆଗକୁ ନେବା ଏବଂ ଏଇଠୁ ଆମେ ବାଁ ଗୋଡ଼କୁ ବୁଲେଇ ଦେବା ଧୀରେ ଧୀରେ ଏବଂ ଡାହାଣ ଗୋଡ଼କୁ ବୁଲେଇ ଦେବା ଏବଂ ବଜ୍ରାସନ ସ୍ଥିତିକୁ ପଳାଇ ଆସିବା। ଦେଖନ୍ତୁ ଏଇଠୁ କ'ଣ କରିବେ, ନାହିଁ ଆପଣଙ୍କର ପେଟରେ ଯେଉଁ ନାଭେଲ୍ ପଏଣ୍ଟ ଅଛି ନାହିଁ, ତା ଉପରେ ବାଁ ହାତ ରଖିବେ, ତା'ପରେ ଡାହାଣ ହାତ, ଆଗ ଡାହାଣ ହାତ ତା'ପରେ ବାଁ ହାତ ରଖିଲେ ବି ଚଳିବ, ଯେକୌଣସି ହାତ ରଖିପାରିବେ। ଏଇଠୁ କ'ଣ କରିବେ, ପୁରା ଲମ୍ବା ନିଶ୍ୱାସ ନେବେ, ପେଟକୁ ଚିପିବେ, ଚିପିକି ନିଶ୍ୱାସ ଛାଡ଼ିକି ଆଗକୁ ଯିବେ। ଆଗ ନିଶ୍ୱାସ ଛାଡ଼ିଦେବେ ନାକରେ, ପେଟ ଚିପିକି ରଖିଥାନ୍ତୁ, ପୁରା ପେଟକୁ ଟାଣ କରି ରଖିଥାନ୍ତୁ ଏବଂ ପୁରା ଛାଡ଼ିକି ଏଇଠି ଆପଣ 15-20 ସେକେଣ୍ଡ ରହିପାରିବେ। ଏଇଠି ଆପଣ ନିଶ୍ୱାସ ଛାଡ଼ି ଦେଇଛନ୍ତି, ଫେରେ ଉଠିଯିବେ। ଆମେ ପୂର୍ବଧାରେ ବି ଆପଣଙ୍କୁ ମଣ୍ଡୁକାସନ ଦେଖାଇଥିଲୁ, ତା'ର ଗୋଟେ ଭେରିଏସନ୍, ଏଇଟା ଆଉ ଗୋଟେ ଭେରିଏସନ୍ ଆମେ ଦେଖାଉଛୁ। ଏହା ଆପଣଙ୍କର ପେଟର ଯାବତୀୟ ସମସ୍ୟା ପାଇଁ ବହୁତ ଭଲ, ଯାହା ବି ପ୍ରୋବ୍ଲେମ୍ ହେଉଛି ପେଟର ତାହା ପାଇଁକି ଯଦି ଆପଣ ଏଇ ଆସନ କରିବେ ବହୁତ ଭଲ, ଏବଂ ଡାଇବେଟିସ୍ ପାଇଁ ଏହା ଖୁବ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆସନ୍ତୁ ଆଉ ଥରେ କରିବା, ସମୁଦାୟ ଆମେ 4 ଥର କରିବା। ଆଉ ଯେତେବେଳେ ଆମେ ନିଶ୍ୱାସ ଛାଡ଼ିକି ତଳକୁ ଯିବା ଆମେ ଚେଷ୍ଟା କରିବା 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁକି। ଆଉ ଥରେ କରିବା, ଚାଲନ୍ତୁ, ବାଁ ହାତ ତା'ପରେ ଡାହାଣ ହାତ ନାହିଁ ଉପରେ ଲମ୍ବା ନିଶ୍ୱାସ ନେବେ, ପେଟକୁ ଚିପିବେ, ନିଶ୍ୱାସ ନେଇକି ପେଟ ଚିପିବେ, ତା'ପରେ ଏଠୁ ନିଶ୍ୱାସ ଛାଡ଼ିଦେବେ। ଏବେ ଯଦି ନିଶ୍ୱାସକୁ ରଖିପାରିଲେ ବହୁତ ଭଲ, ଏମିତି 15 ସେକେଣ୍ଡ ହଉ 20 ସେକେଣ୍ଡ ହଉ, ଲଙ୍ଗସ୍ର ଏଫିସିଏନ୍ସି ବି ବହୁତ ବଢ଼ିଥାଏ ୟାଦରେ, ମାନେ ଲଙ୍ଗସ୍ର କ୍ୟାପାସିଟି, ମାନେ ଯେତେବେଳେ ଆପଣ ନିଶ୍ୱାସ ନେଉଛନ୍ତି ବେଶୀ ସମୟ ଆପଣ ନିଶ୍ୱାସ ନେଇପାରିବେ, ଏବଂ ଏଇ ଆସନ ଦ୍ୱାରା ଆପଣ ଇମ୍ୟୁନିଟି ପାୱାର ବି ବହୁତ ବଢ଼ିଥାଏ। କରୋନା ସମୟରେ ଏଇ ଆସନ କଲେ ବହୁତ ଭଲ, ମାନେ ଏଇ ସମୟରେ ନିଜର ଇମ୍ୟୁନିଟି ପାୱାର ଆପଣ ଏଇ ଆସନ ସହିତ ବି ବଢ଼େଇ ପାରିବେ। ଏବଂ ନର୍ମାଲ ଫେରେ ରଖିଦେବେ। ଯେମିତି କହିଲି, ଏ ଆସନଟିକୁ ଆପଣ 3 ଥର କିମ୍ବା 4 ଥର କରିପାରିବେ। ଯେତେବେଳେ ନିଶ୍ୱାସ ନେଉଛନ୍ତି ଏବଂ ନିଶ୍ୱାସ ଛାଡ଼ିକି ତଳକୁ ଯାଉଛନ୍ତି 15 ସେକେଣ୍ଡରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯଦି ଚାହିଁବେ ରହିପାରିବେ, ଯାହାଦ୍ୱାରା ଆପଣଙ୍କର ଲଙ୍ଗସ୍ର କ୍ୟାପାସିଟି ବଢ଼ିବ ଏବଂ ଡାଇବେଟିସ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଆପଣଙ୍କୁ। ତାହେଲେ ଆଉ ଥରେ ଆମେ କରିଦେବା ଶେଷ ଥର ପାଇଁ। ଡାଉନ୍ ଧୀରେ ଧୀରେ ଛାଡ଼ିଦେବା। ଏବେ ଠିଆ ହେଇଯିବା ଏବଂ ଏବେ ଆମେ ପୂର୍ବ ସ୍ଥିତିକୁ ପଳାଇ ଆସିବା। ବଢ଼ିଆ ଆସନଟିଏ ଏବେ ଆମେ କରୁଥିଲୁ, ଯାହାକୁ ଆପଣ ଦେଖିଲେ। ଆଉ ନିଶ୍ଚିତ ଭାବୁଛି ୟାକୁ ଯଦି ଆପଣ ଠିକ୍ ଭାବରେ କରିବେ, ସଠିକ୍ ଭାବରେ ଖାଲି ପେଟରେ, ତାହେଲେ ନିଶ୍ଚିତ ଯଦି ଆପଣଙ୍କ ଡାଇବେଟିସ୍ ଥିବ ତାଠାରୁ ଆପଣ ଉପକୃତ ହେବେ, ଏବଂ ପେଟର ବି କିଛି ସମସ୍ୟା ଥିଲେ ଏଇ ଆସନ ଆପଣ କରିପାରିବେ, ଯାହା ନାଁ ହେଉଛି ମଣ୍ଡୁକାସନ କିମ୍ବା ମଣ୍ଡୁକାସନ ଭେରିଏସନ୍। କିନ୍ତୁ କେଉଁ ଲୋକ କରିପାରିବେନି, ସବୁ ଲୋକ ଆଜ୍ଞା କରିପାରିବେ, ଯାହାର ବ୍ଲଡ଼୍ ପ୍ରେସର ଅଛି, ଯାହାର ଲୋ ବ୍ଲଡ଼୍ ପ୍ରେସର ଅଛି, ଯାହାର କିଛି ବି ପ୍ରୋବ୍ଲେମ୍ ଅଛି, ସବୁ ଲୋକ ଆଜ୍ଞା କରିପାରିବେ। ଖାଲି ଯେଉଁ ଲୋକମାନଙ୍କର ଆଣ୍ଠୁରେ ବସିଲା ବେଳକୁ, ଯେତେବେଳେ ଆମେ ଆଣ୍ଠୁକୁ
ମାନେ ଭାଙ୍ଗିକି ବସୁଛୁ, ଯଦି ଆପଣଙ୍କର ଏଇ ଜାଗାରେ ନି ପ୍ରୋବ୍ଲେମ୍ ରହୁଛି କି ଆଣ୍ଠୁରେ ଯନ୍ତ୍ରଣା ହେଉଛି, ଖାଲି ସେଇମାନେ କରିବେନି, ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ତ ମଣ୍ଡୁକାସନ ନିଶ୍ଚିତ ଭଲ ଭାବରେ କରନ୍ତୁ ଏବଂ ଡାଇବେଟିସ୍ରୁ ମୁକ୍ତ ହୁଅନ୍ତୁ।